ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦସ୍ତଖତ ସମ୍ବଳିତ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଆଲୋକ କୁମାର ପାଣିଗ୍ରାହୀ ରିଙ୍କୁଙ୍କୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ପୂର୍ବରୁ ଶ୍ରୀ ପାଣିଗ୍ରାହୀ ପାଟଣାଗଡ଼ ବ୍ଲକର ଦୁଇଥର ବ୍ଲକ ସଭାପତି ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଆଜି ରାଜ୍ୟ ସମ୍ପାଦକ ଭାବେ ମନୋନୀତ ହେଲା ପରେ ତାଙ୍କ ଦକ୍ଷତାକୁ ବିଶ୍ୱାସ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦାୟିତ୍ୱ ଦେଇଥିବାରୁ ଶ୍ରୀ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ୍, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀ ପାଣିଗ୍ରାହୀ ଏହି ପଦବୀ ପାଇଲା ପରେ ତାଙ୍କୁ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ କର୍ମୀ ଏବଂ ଜନସାଧାରଣଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଦେଖନ୍ତୁ, ମୁଁ ପାଟଣାଗଡ଼ର ଗୋଟେ ଛୋଟିଆ କର୍ମୀ ଆକାରରେ କାମ କରୁଛି। ଆଗରୁ ପାଟଣାଗଡ଼ ବ୍ଲକର ଦୁଇଥର ବ୍ଲକ ସଭାପତି ଥିଲି। ଗତକାଲି ରାତି ସଡନ୍ ଅଚାନକ ମୋର ପାଖକୁ ଖବର ଆସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ରାଜ୍ୟ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ମନୋନୀତ କରିଛନ୍ତି। ଆଉ ସେ ମନୋନୀତ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞ ଜ୍ଞାପନ କରୁଛି। ଏବଂ ମୁଁ ଆମର ଯେଉଁ ସାଂଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଆଉ ବିକେ ପାଣ୍ଡିଆନ ସାର୍ ଏବଂ ଆମର ପ୍ରିୟ ନେତା କଳିକେଶ ନାରାୟଣ ସିଂଦେଓଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ ବିଶେଷ ଆପଣଙ୍କୁ କର୍ମୀମାନଙ୍କୁ ଗୋଟେ ସୂଚନା ମୁଁ ଦେଉଛି, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ସମସ୍ତ କର୍ମୀ ତଳରୁ ତଳସ୍ତର କର୍ମୀଙ୍କୁ ସେଠୁ ନଜର କରୁଛନ୍ତି। ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଦିନେ ନା ଦିନେ ତାଙ୍କର ଫଳ ପାଟି ଦେଉଛି ଏବଂ ଯାହା ସ୍ୱରୂପ ଆଜି ମୋତେ ରାଜ୍ୟ ସମ୍ପାଦକ ମନୋନୀତ କରୁଛନ୍ତି। ନିର୍ବାଚନ ଅଛି ସାର୍, ଆମକୁ ଦଳ ତରଫରୁ ଡକାଯାଇଥିଲା ବି ଆଉ ଆଲୋଚନା ବି କରାଯାଇଥିଲା। ଆମେ ବିଜୟକୁ ସମ୍ଭାବନା ନେଇକି ଯାହାର ବିଜୟ ସମ୍ଭାବନା ହେବ ସେ ଦଳର ପ୍ରାର୍ଥୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ସ୍ତର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଏ ଦୁର୍ମୁକ୍ତି ସହ ମୋର ବିଶ୍ୱାସ ଅଛି ଦଳର ସମସ୍ତେ ଏକ ହେଇକିରି କାମ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ସ୍ତର ମୁଖ୍ୟମନ୍ତ୍ରୀ କରିବୁ।